କେଦାରନାଥ ମନ୍ଦିର ନୁ ମହାଶିବରାତ୍ରି ଧୁମଧାମରେ କରାଯାଉଛେ। ଆସୁନ ଦେଖମା କେନ୍ତା କାଣା ଇନୁ କରାଯାଉଛେ ଯେ। ଜୁହାର ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା। ଆମେ ଶିବରାତ୍ରି ଉପାସ କରିଛୁ, ଆଉ ଏଇଟା ଶିବରାତ୍ରି ଲାଗି ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆମେ ଏଇଛୁ ମନ୍ଦିରକେ। ଦୁଇ ବରଷ ହେଲାନ ବନ୍ଦ ଥିଲା ମନ୍ଦିର କରୁଣା ଲାଗି ବୋଲିକରି, ବେଲେ ନାଇଁ ଇହାଦେ ଆମକୁ ଆସିକରି ଜାଗାରେ ଟିକେ ଭଲ ଲାଗୁଛେ, ଆଉ ଆମକୁ ଖୁସି ଲାଗୁଛେ। ହେଲେ ଗଲେ ଆଗ ଭଳିଆ ଶିବରାତ୍ରିନୁ ଇ ଜାଗାଟା ଟିକେ ଏତେ ଗହଲ ପହଚଲ ନାଇଁ ହେବାର, ଟିକେ ଇହାଦେ କମ୍ ହିସାବରେ ହେଉଛେ। ଏଇଟା ମୁଇଁ ସୋହେଲା ବ୍ଲକରୁ ଜଟଲା ଗାଁରୁ ମହାରାତ୍ରି ଇ ମହାଶିବରାତ୍ରି ଉପଲକ୍ଷେ ଏଠାରେ ଆସିଛୁ, ଆଉ ଏଠାକାରେ ବହୁତ ହସ ଖୁସିରେ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍। ଏସୁର ଶିବରାତ୍ରି ମନ୍ଦିର ଖୋଲା ହେଇଛେ, ବହୁତ ଭକ୍ତମାନେ ଆସିଛନ୍ ଆଉ ଇନ ଦର୍ଶନ କରୁଛନ୍। ଆମକୁ ବହୁତ ଖୁସ ଲାଗୁଛେ ଏଇ ଜାଗା ନିକେ ଆସିକରି। ଏଇଟା ବହୁତ ଦିନର 500-700 ବର୍ଷର ଶିବ ମନ୍ଦିର, ଆଉ ପ୍ରସିଦ୍ଧ ଜାଗା ଅଷ୍ଟସମ୍ଭ ଭିତର ଗୋଟିଏ ଏଇଟା। ଇ ଜାଗା ନିକେ ବହୁତ ଲୋକ କର ନାପତେଲ ନାପତେଲ ଆସନ୍। ମୁଇଁ ବି ଆଜକେ 40 ବର୍ଷ ହେଲାନ ମୁଇଁ କର ନାପିକରି ଆସିକରି ବହୁତ କିଛି ମୁଇଁ ପାଇଛେ। ଶିବରାତ୍ରିକେ ମୁଇଁ ବି ଉପାସ ରହେସି, ଆଉ ଇ ଜାଗାନ ଦେଖିକରି ଲୋକ ବା ମନ୍ଦିର ନ ପୂଜାପୂଜି କରିକୁରା କରି ବହୁତ ଆମକୁ ଖୁସ ଲାଗୁଛେ। ନହେଲେ ତ କୋଭିଡ଼ ଲାଗି ସବୁ ବନ୍ଦ ହେଇକରି ଥିଲା। ପଶ୍ଚିମ ଓଡ଼ିଶାନୁ ଯେ ଅଷ୍ଟସମ୍ଭୁ ଅଛେ, ଅମାବନାର କେଦାରନାଥଟା ସେଥିର ଭିତରୁ ଗୋଟିଏ। ଇନୁ ବହୁତ ପୌରାଣିକ କଥାବସ୍ତୁ ବି ଅଛେ। ଇନୁ ସବୁ ବର୍ଷ ଶିବରାତ୍ରିଟା ବହୁତ ଧୁମଧାମରେ କରାଯାଉଥିଲା, ହେଲେ କୋଭିଡ଼ ଲାଗି 2 ବର୍ଷ ହେଲାନ ନା କରାଯାଉଥାଏ। ଏଥର ଯେହେତୁ ମନ୍ଦିରମାନେ ଖୋଲିଛେ, ଭକ୍ତମାନେ ଆସୁଛନ୍, ଦେଖୁଛନ୍, ଭଗବାନଙ୍କୁ ସିଧା ଦର୍ଶନ ବି କରିପାରୁଛନ୍, ଯେମିତି ଲାଗିକରି ସେମାନେ ବହୁତ ଖୁସ୍ ବି ଅଛନ୍। ଜୁହାର।